ଲେଖିକା ନୁହେଁ, ହେଲେ ଏମିତି କିଛି ସମୟ ମୋ ଜୀବନରେ ଆସିଥିଲା ଯାହା ମୁଁ କାହାକୁ କହିପାରିଲିନି କି ସହିପାରିଲିନି। ଆଉ ଯେତେବେଳେ ଲେଖିବା ଆରମ୍ଭ କଲି, ସେତେବେଳେ ପ୍ରତ୍ୟେକଟି ଶବ୍ଦ ଲେଖିବା ବେଳେ ମୋ ଛାତିରେ କୋହ, ମୋ ଆଖିରେ ଲୁହ ହୋଇ ଝରି ପଡ଼ୁଥାଏ। କାନ୍ଦୁଥିବା ଆଖି ଓ ଚୁପ୍ ରହିଥିବା ଓଠ ବେଳେବେଳେ ବହୁତ କିଛି କହିଥାଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ରାତି ସାରା କାନ୍ଦିବା ଜମା ବି କଷ୍ଟକର ନୁହେଁ, ହେଲେ ସକାଳେ ସେ କାନ୍ଦିଥିବା ରାତିରେ ଥକି ପଡ଼ିଥିବା ଆଖିକୁ ଓଠରେ ଏକ ମିଛ ହସ ଦୁନିଆ ନଜରରେ ଲୁଚେଇ ରଖିବା ବହୁତ କଷ୍ଟକର ହୋଇଥାଏ। ସେଇଥିପାଇଁ କାହାକୁ ଭଲ ପାଇବା ଆଗରୁ 100 ଥର ଭାବିବା ଦରକାର, ଆଉ କାହାକୁ ଭରସା ବିଶ୍ୱାସ କରିବା ଆଗରୁ ବହୁତ ଥର ଭାବିବା କଥା। ହେଲେ ଆମେ ଝିଅମାନେ ବହୁତ ଜଲ୍ଦି ସମସ୍ତଙ୍କୁ ନିଜର କରିନେଉ। ସେଇଥିପାଇଁ ଝିଅମାନେ ବହୁତ ଜଲ୍ଦି ଧୋକା ବି ଖାଆନ୍ତି, ଆଉ ସେଇ ଧୋକା ଖାଇ ସମସ୍ତେ ପ୍ରେମକୁ ନିନ୍ଦା କରନ୍ତି। ଏଇଟା ଝିଅମାନଙ୍କର ପ୍ରୋବ୍ଲେମ୍, କାହିଁକିନା ସେମାନେ ଜାଣିନାହାନ୍ତି ଆଗକୁ କ'ଣ ହେବ, ତଥାପି ଭଲ ପାଇଯାଆନ୍ତି ଆଗ ପଛ ନ ଭାବି। ସେଇଥିପାଇଁ ସମସ୍ତେ ସେମାନଙ୍କୁ ଧୋକା ଦିଅନ୍ତି, ଆଉ ଝିଅମାନେ କାନ୍ଦିକି ଏସବୁକୁ ଭୁଲିବା ପାଇଁ ଚେଷ୍ଟା କରନ୍ତି। ସାଙ୍ଗମାନେ, ଆପଣ ବି କାହାକୁ ଭଲ ପାଉଥିଲେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ରହୁଛି, ନମସ୍କାର।